ନମସ୍ତେ ବନ୍ଧୁଗଣ, ଶୁଭ ସକାଳ। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ଆମେ ସକାଳୁ ଉଠି ସ୍ନାନ ବଗେରା ସାରି ଆସିଛୁ ଡଙ୍ଗି ବସିବା ପାଇଁ। ଆମ ଘର ଆପାର୍ଟମେଣ୍ଟ ପାଖରେ ଗୋଟେ ଛୋଟ ପୋଖରୀ ଅଛି, ସେଇଠାକୁ ଆସିଛୁ ଡଙ୍ଗି ବସିବା ପାଇଁ। ଆମ ସହିତ ଡୁଡ଼ୁଲ ବି ଡଙ୍ଗା ବସିବା ପାଇଁ ଆସିଛି। ଆମ ଡଙ୍ଗାରେ ଭୋଗ ମାନେ କଦଳୀ ଗୋଟେ ରଖାହେଇଛି, ଦୀପ ଗୋଟେ, ଆଉ ଫୁଲ ଦିଆହେଇଛି। ଡୁଡ଼ୁଲ ତ ଭସେଇବନି, ବହୁତ ଛୋଟ ଅଛି, ଆର ବର୍ଷ ବେଳକୁ ବଡ଼ ଟିକେ ହେଇଯାଇଥିବ, ଭସେଇବ। ତା ପାଇଁ ମୁଁ ଭସେଇ ଦେଉଛି। ମୋ ସହିତ ଖୁଡ଼ି ଶାଶୁ ଅଛନ୍ତି, ଭସଉଛନ୍ତି। ଆକା ମା ବୋଇ ପାନ ଗୁଆ ଖାଇ, ମାସକ ଧର୍ମ ତୋର, ଦିନକ ଧର୍ମ ମୋର। ଆଜି ହେଉଛି ଓଡ଼ିଆବାସୀଙ୍କର ବହୁତ ବଡ଼ ଧର୍ମର ଦିନ। ଆଉ ଗୋଟେ ଡଙ୍ଗା ଏବେ ସଜଡ଼ା ହେଉଛି, ଏଇଟା ଡୁଡ଼ୁଲର ବାପା ଏଇଟା ଭସେଇବେ। ଡୁଡ଼ୁଲ ବି ବାପା ସହିତ ଅଛି, ସେ ବି ଦେଖୁଛି କେମିତି ଡଙ୍ଗା ଭସା ହେଉଛି। ସେ ଆର ବର୍ଷକୁ ଭସେଇବ, ଦେଖନ୍ତୁ ପାଣିରେ ଡଙ୍ଗାଟା କେମିତି ବଢ଼ିଆ ସେ ଭାସୁଛି। ଆପଣମାନେ ଆଜି ଡଙ୍ଗା ଭସେଇଛନ୍ତି କି ନାହିଁ କମେଣ୍ଟ ବକ୍ସରେ ନିହାତି କହିବେ। ଆଉ କ'ଣ କ'ଣ ପ୍ରତୀକ ପୂର୍ଣ୍ଣିମାରେ କେଉଁଠିକି ମନ୍ଦିର ଯାଇଛନ୍ତି କି କ'ଣ କରିଛନ୍ତି, ଏଇଟା ବି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଡୁଡ଼ୁ ଆପଣ ଡୁଡ଼ୁ ବହୁତ ଖୁସି ଅଛି ଡଙ୍ଗା ଭସେଇବା ପାଇଁ ଆମ ସହିତ ଆସିଛି। ଡଙ୍ଗାଗୁଡ଼ା କେତେ ସୁନ୍ଦର ଭାବରେ ଭାସି ଭାସି ଯାଉଛି, ଲହଡ଼ି ବି ଖେଳୁଛି। ଏଇଟା ଆକ୍ଚୁଆଲି ବଡ଼ ଡଙ୍ଗାଟା, ଏଇଟା ବଡ଼ ଅଛି ଗଡ଼ିଆଟା। ଏ ଗଡ଼ିଆରେ ବହୁତ ସାରା କଇଁ ଫୁଲ, ପିଙ୍କ କଲର୍ର ବହୁତ କଇଁ ଫୁଲ ଫୁଟିଛି, ଆପଣମାନେ ବି ଦେଖିପାରୁଥିବେ। ଆକ୍ଚୁଆଲି ଗଡ଼ିଆଟା ବଡ଼ ଅଛି। ଏବେ ଏଇ ଡଙ୍ଗା ଏବେ ଭସେଇବାକୁ ଆସିଛନ୍ତି ମାଆ ମାନେ, ମୋ ଶାଶୁ ଏ ଡଙ୍ଗା ଏବେ ଭସେଇବାକୁ ଆସିଛନ୍ତି। ଦେଖନ୍ତୁ ଡଙ୍ଗା ଆମର ଭାସି ଭାସି ଯାଉଛି। ଧନ୍ୟବାଦ ଆପଣମାନେ ସମୟ ଦେଇ ମୋର ଏଇ ଭିଡ଼ିଓକୁ ଦେଖୁଥିବାରୁ ଧନ୍ୟବାଦ। ଯଦି ଆପଣମାନେ ଏବେ ବି ସବସ୍କ୍ରାଇବ୍ କରିନାହାନ୍ତି ଏବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ମୁଁ ଆପଣଙ୍କୁ ଏମିତି ଭଲ ଭଲ ଭିଡ଼ିଓ ଆଣିକି ଦେଖାଉଥିବି।